ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ, ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସାନ ବଡ଼ ଭାଇ ଭଉଣୀମାନେ ତଥା ମୋର ସହପାଠୀଗଣ, ଆଜି ହେଉଛି ସେପ୍ଟେମ୍ବର ମାସ 5 ତାରିଖ। ଆଜିର ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ଯିଏ ଆମକୁ ଅନ୍ଧକାରରୁ ଦୂରେଇ ଜ୍ଞାନ ରୂପକ ଆଲୋକ ଦେଖାଇଥାନ୍ତି, ଗୁରୁ ଭଗବାନଙ୍କ ସହ ତୁଳନୀୟ। ମୁଁ ସେହି ଗୁରୁଙ୍କ ପାଦ ତଳେ ପ୍ରଣିପାତ କରୁଛି ଯେ ଭାଗବତରେ କୁହାଯାଇଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ସାଧାରଣତଃ ପିତାମାତା ହେଉଛନ୍ତି ଆମର ପ୍ରଥମ ଗୁରୁ, କିନ୍ତୁ ପିତାମାତାଙ୍କ ପରେ ଆସିଛନ୍ତି ଶିକ୍ଷକ ବା ଗୁରୁ। ପ୍ରକୃତରେ 1962 ମସିହା ଭାରତର ପୂର୍ବତନ ରାଷ୍ଟ୍ରପତି ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଡକ୍ଟର ସର୍ବପଲ୍ଲୀ 1888 ମସିହା ସେପ୍ଟେମ୍ବର ମାସ 5 ତାରିଖ ଦିନ ତାମିଲନାଡୁରେ ଏକ ଛୋଟ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ। ଶିକ୍ଷା ପ୍ରତି ତାଙ୍କର ସମ୍ମାନ ପାଇଁ ତାଙ୍କ ଜନ୍ମ ଦିବସକୁ ଗୁରୁ ଦିବସ ରୂପେ ପାଳନ କରାଯାଉଛି। ଗୁରୁ ଶିଷ୍ୟଙ୍କର ସମ୍ପର୍କ ନିବିଡ଼ ରହୁ ଓ ଗୁରୁଙ୍କ ଆଶୀର୍ବାଦରେ ଆମ ଚଲାପଥ କୁସୁମିତ ହେଉ ଓ ଗୁରୁ ଭକ୍ତି ସଦା ଆମ ମନରେ ରହୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।